ଗତକାଲି ଆମେ ଚିତ୍ର ଦେଖାଇଥିଲୁ ଯେ ଜିଲ୍ଲାନାସୀ ପଞ୍ଚାୟତର ସାହାରା ଡିହ ଗାଁ, ଯେଉଁ ଗାଁଟି ସମ୍ପୂର୍ଣ୍ଣ ଭାବରେ ମହାନଦୀ ମଝିରେ ରହିଛି, ସେ ଗାଁ କିଭଳି ଭାବରେ ଜଳବନ୍ଦୀ ଘେରରେ ରହିଛି ଏବଂ ଗାଁକୁ କିଭଳି ଭାବରେ ଯେଉଁ ସବୁ ଜିନିଷ ଖାଇବା କଥା କୁହନ୍ତୁ, ଶୁଖିଲା ଖାଦ୍ୟ ଏବଂ ପିଇବା ପାଣି, ଯେଉଁ ସବୁ ଜିନିଷ ଆଗେ ପହଞ୍ଚିବା କଥା ସେ ଜିନିଷ କେମିତି ବନ୍ୟାର ଚାରିଦିନ ପରେ ପହଞ୍ଚିନି, ସେ ଚିତ୍ର ଦେଖାଉଥିଲୁ। ଆଜି ଆମେ ଦେଖାଉଛୁ ଆଉ ଗୋଟେ ଗାଁ, କୁଜଙ୍ଗ ବ୍ଲକର, ଇଏ ହେଉଛି କାଳଜୟୀ ଗାଁ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, କାଳିକୁଦ ଗାଁ, ଇଏ ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଦେଖନ୍ତୁ ଏଇ ଗାଁ ବି ମହାନଦୀ ଭିତରେ ରହିଛି ଏବଂ ପାଖାପାଖି 1400 ଲୋକ ରହୁଛନ୍ତି ଏଇ ଗାଁରେ। କାଳିକୁଦ ଚୌଧୁରୀ କୁଦ ଦୁଇଟା ଗାଁ ମନ୍ଦାକିନୀ। ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ଆପଣ ଦେଖିପାରୁଥିବେ ଆମେ ମହାନଦୀରେ ବର୍ତ୍ତମାନ ଡଙ୍ଗା ଜରିଆରେ ଆସୁଛୁ ଏବଂ ସେଇ ଗାଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାନଦୀ ମଝିରେ ରହିଛି। ଯେଉଁ ଗାଁର ଲୋକେ ଏବେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ମଧ୍ୟ ଆପଣ ଦେଖିପାରୁଥିବେ ଲଘୁଚାପ ଯେଉଁଭଳି ଭାବରେ ଅବପାତର ରୂପ ନେଇସାରିଛି ଏବଂ ଏହି ସ୍ଥିତିରେ ବର୍ତ୍ତମାନ ବିଶେଷ କରି ଯେଉଁଭଳି ଭାବରେ କୁହାଯାଇଛି ଯେ ଆଜି ଓଡ଼ିଶାରେ ରେଡ୍ ଆଲର୍ଟ ଜାରି କରାଯାଇଛି ବିଭିନ୍ନ ଜିଲ୍ଲା, ବିଶେଷ କରି ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା, ଏହି ଜିଲ୍ଲାରେ ବର୍ଷା ବିତ୍ପାତ ମଚାଇବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର କିଛି ଜିଲ୍ଲାରେ ସମ୍ଭାବନା ରହିଛି। ତେଣୁ ଏଭଳି ସ୍ଥିତିରେ ଗୋଟେ ପଟେ ଆପଣ ଯଦି ଦେଖିବେ ଜଳସ୍ତର କିଛି କିଛି ସ୍ଥାନରେ କମୁଛି, ଲୋକ ଏବେ ବି ଦୁର୍ଦ୍ଦଶା ଘେରରେ ଅଛନ୍ତି। ଲୋକଙ୍କ ବିଭିନ୍ନ ସ୍ଥାନରେ ଲୋକଙ୍କ ଅଭିଯୋଗ ରହୁଛି ଯେ ଆହୁରି 4-5 ଦିନ ଯେତେବେଳେ ବନ୍ୟା ସ୍ଥିତି ନିୟନ୍ତ୍ରଣ ପାଇଁ ଲାଗିବ, ଏଭଳି ସ୍ଥିତିରେ ତାଙ୍କ ପାଖରେ ଯେଉଁଟା ସୁବିଧା, ଯେଉଁଟାକି ପିଇବା ପାଣି, ଶୁଖିଲା ଖାଦ୍ୟ, ଗୋରୁ ଗାଈଙ୍କ ପାଇଁ ଖାଦ୍ୟ, ଯେଉଁ ସବୁ ଜିନିଷ ପହଞ୍ଚିବା କଥା ତାହା ପହଞ୍ଚି ପାରିନି। କିନ୍ତୁ ଏଭଳି ସ୍ଥିତିରେ ଏଇ ଯେଉଁ ଗାଁ ଆପଣ ଦେଖିପାରୁଥିବେ, ଦେଖନ୍ତୁ ଲୋକ କିଭଳି ଭାବରେ ରହୁଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ମଉସା, ଗାଁରେ କେତେ ଲୋକ ରହୁଛନ୍ତି ଏବଂ ସେମାନେ ବର୍ତ୍ତମାନ କେମିତି କ'ଣ ରହୁଛନ୍ତି, ଗାଁରେ ପାଣି କେମିତି ରହୁଛି? 1000ରୁ ଉର୍ଦ୍ଧ୍ୱ ଲୋକ, ପାଣି ତ ଚାରିପଟ ଯାକ ଏଇ ବନ୍ଧ ଉପରେ ଠିଆ ହେଇଛୁ ସବୁ। ଆଉ ଘର ଭିତରେ ପାଣି ପଶୁଛି? ହଁ, ଘର ଭିତରେ କାନ୍ଥ ପଡ଼ିଛି, ବହୁତ ସବୁ ପାଣି, ସମସ୍ତଙ୍କ ଟୋଟାଲ ନାହିଁ, କିଛି 5-6 ଦିନ ହେଲା କିଛି ମିଳୁନି। ଯାହା ଅଛି ଘରେ ସେ ଖାଇବା କଥା, କିଛି କିଛି ଗଭର୍ଣ୍ଣମେଣ୍ଟ ଜିନିଷ କିଛି ନାହିଁ, କିଛି ଅଧିକାରୀ ସରକାରୀ ଅଧିକାରୀ ବୁଲିବାକୁ ଆସିଲେଣି, କେହି କେହି ଆସିନାହାନ୍ତି ଆସିବନି। ଦେଖନ୍ତୁ ମନ୍ଦାକିନୀ, ମୁଁ ଆପଣଙ୍କୁ ଚିତ୍ର ଦେଖାଉଥିଲି ଯେ ଗାଁରେ କିଭଳି ଭାବରେ ଲୋକ 4-5 ଦିନ ହେଲା କେଉଁଭଳି ଭାବରେ ଅବସ୍ଥାରେ ରହୁଛନ୍ତି ଏବଂ କେଉଁଭଳି ଭାବରେ ଗାଁକୁ କୌଣସି ସୁବିଧା ପହଞ୍ଚି ପାରିନି। ଆମେ ବର୍ତ୍ତମାନ ଗାଁରେ ପହଞ୍ଚି ଯାଇଛୁ, ଡଙ୍ଗା ଜରିଆରେ ଆସିଥିଲୁ ମହାନଦୀରେ। ବର୍ଷା ପ୍ରବଳ ହେଉଛି, ଆପଣ ଦେଖିପାରୁଥିବେ ଚିତ୍ର ଯେ ଏଭଳି ବର୍ଷାରେ ଲୋକ, ଯେଉଁ ଲୋକମାନେ ବର୍ତ୍ତମାନ ପାଣି ଘେରରେ ଅଛନ୍ତି, କେଉଁଭଳି ଅବସ୍ଥାରେ ରହୁଛନ୍ତି ତାର ଚିତ୍ର ଆପଣ ଦେଖିପାରୁଥିବେ। ଜଣେ ମାଉସୀ, ବୁଢ଼ୀ ମାଉସୀ ଅଛନ୍ତି। ମାଉସୀ, ଏଇ ବନ୍ୟା ହେଲା, ତୁମ ଘର ବୁଡ଼ି ଯାଇଛି? ଚାଲ ଦେଖି ଆସିବ, ପାଣି ପାଇଛି ଆଉ କ'ଣ କରିବୁ, ଇଠେଇ ସିଠେଇ ସେମିତି ପଡ଼ୁଛି, ଚାକି ଚୁକି ହେଇକିରି ଆଉ କ'ଣ କରିବୁ, କ'ଣ ଖାଉଛ, କ'ଣ ଆଉ ଖାଇବୁ, ସେମିତି ଉପାସ କେତେ ଦୁଇଟା ରାନ୍ଧିକିରି ଖାଇବାକୁ, ଚାଳ ଯେଉଁ ମୁଠା କରିଛି ରାନ୍ଧି ଖାଇବାକୁ ନାହିଁ, ରାନ୍ଧି ଖାଇବା ପାଇଁ କିଛି ନାହିଁ, ଶୁଖିଲା ଖାଦ୍ୟ ବିସ୍କୁଟ ଫିସ୍କୁଟ କିଛି ଦିଆଗଲାନି? ନା ନା, କିଛି ନାହିଁ। ପିଇବା ପାଣି କେମିତି ପିଉଛ? ସବୁଠି ତ ପାଣି ହେଇଯାଇଛି, ସେମିତି ସେଇଆକୁ ପାଣି ପିଉଛ, ଆଉ କ'ଣ କରିବୁ, ଆଉ ଯିବ ଯିବ ତ ଯିବ, ଆଉ ପାଣି ନ ପିଇଲା ଆଉ କ'ଣ କରିବୁ, ଦେଖନ୍ତୁ ଏଇ ଚିତ୍ର ଆପଣ ଦେଖିପାରୁଥିବେ। ଆଉ ଜଣେ ମାଉସୀ ବର୍ତ୍ତମାନ ପାଣି ଭିତରୁ ବାହାରିକି ଆସିଛନ୍ତି। ମାଉସୀ, କେତେ ପାଣି ଅଛି ଗାଁ ଭିତରେ ବର୍ତ୍ତମାନ? ଆମେ ନିଶ୍ଚିତ ଭାବରେ ମନ୍ଦାକିନୀ, ଆମେ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ରିଏଲିଟି ଚିତ୍ର ଦେଖାଇବୁ ଯେ ଗୋଟାଏ ପଟେ ଯେତେବେଳେ ବନ୍ୟାର ଦୁର୍ଦ୍ଦଶା କମିନି, ଯେତେବେଳେ ପୁଣି ବର୍ଷା ଆସିଲା, ଗାଁ ଭିତରେ କେମିତି ପାଣି ପଶିଛି, ଲୋକଙ୍କର କାନ୍ଥ ଭାଙ୍ଗି ଯାଇଛି, ଲୋକଙ୍କର ଘର ଭୁଷୁଡ଼ି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ବିନିଘା ନାହିଁ। ଅନ୍ତତଃ ପକ୍ଷେ ଏ ଦୃଶ୍ୟ ସରକାର ଦେଖନ୍ତୁ, ସରକାର ଚେତନ୍ତୁ ଯେ ପ୍ରକୃତରେ ସେଠାରେ କିଭଳି ଭାବରେ ସଙ୍ଗୀନ ସ୍ଥିତି ରହିଛି। ରୋଶନ, ଦେଖନ୍ତୁ ମନ୍ଦାକିନୀ, ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ଦେଖନ୍ତୁ ଏ ଘରର, ମୁଁ ଆପଣଙ୍କୁ ଏ କଚ୍ଚା ଘର ରହିଛି ତାର ଚିତ୍ର ଦେଖାଉଛି। ଦେଖନ୍ତୁ ଘର ଯେତେବେଳେ ପାଣି ପଶିଥିଲା କିଭଳି ଭାବରେ ତାର ଅବସ୍ଥା ହେଇଥିଲା ଏବଂ ଘରେ ଯେଉଁ ଲୋକମାନେ ରହୁଛନ୍ତି, ଦେଖନ୍ତୁ କେଉଁଠି କାନ୍ଥ ପଡ଼ିଯାଇଛି, ଇଏ ହେଉଛି ଚିତ୍ର, ଦେଖନ୍ତୁ ଘର ଭିତରର ଚିତ୍ର କିଭଳି ଭାବରେ ଲୋକ ଘରେ ପାଣି ଯେତେବେଳେ ପଶିଥିଲା କିଭଳି ଭାବରେ ଘର ସମ୍ପୂର୍ଣ୍ଣ ଭାବରେ କାଦୁଅ ହେଇଯାଇଛି ଏବଂ ଲୋକ କିଭଳି ଭାବରେ ରହୁଛନ୍ତି। ଆମେ ଆଗକୁ ଯିବୁ, ଆହୁରି ଚିତ୍ର ଆପଣଙ୍କୁ ଦେଖାଇବୁ। ଇଏ ହେଉଛି କାଳକୁଜ ଗାଁ, କାଳିକୁଜ ଗାଁ, ଯାହାର ଆମେ
आपको एक्सक्लूसिव चित्र देखा जितेबाला बनिया सरी जितेबाला पुणी वर्षा आरंभ हो जाए लोक क्यों अवस्था रोच्च तार आम आपको चित्र देखू देखूँ गोटे पर गोटे जो भाई भाव में देखते ये सब गुहाल घर रही जो बर्तमान पा पशि लोक क्यों अवस्था रोते लोक जो छात घर रही सबू घरे बर्तमान लोक आश्रय नहीं जो कच्चा घर गुड़िक विशेषकर रही से कच्चा घर गुड़िकर अवस्था बहुत खराब तेणु लोकों भितर जो अभोग आम आपको पूर्व शुणु देखो जो बुढ़ी मौसी अभोग आणुते जे कहीं प्रशासन पहुँची ना चार दिन पाँच दिन है बर्तमान सुधा सुखिला खाद्य भी पहुँचुनि देखो चलिकी जावा भी संभवपर हो बर्तमान जो भाई अवस्था गाँ भितर पा अच्छी तेणु यही स्थित अंत आम आम गणमाध्यम जरिया खबर पहुँचाई चाहिबू जे जो मैंने भी सरकारी अफिसर अच्छा जो मैंने को दायित्व दि जाइए ग्राउंड रे लोकों स्थिति बुझे।